ମରଣ ମୁହଁକୁ ଠେଲି ଦେଉଛି ସିଡିଏ। ବିପଦପୂର୍ଣ୍ଣ ଭାବରେ ଚିଲିକାରେ ଚାଲିଛି ଭସା ପୋଲ। ପୋତି ହୋଇଗଲାଣି ସ୍ୱତନ୍ତ୍ର ଚ୍ୟାନେଲ। ଚିଲିକାରେ ମନମାନି କାମ ଚଳାଇଛି ସିଡିଏ। ବାରମ୍ବାର ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ଦେଖନ୍ତୁ କେମିତି ମଝି ଚିଲିକାରେ ବାଜିରେ ଲାଗୁଛି ଲୋକଙ୍କ ଜୀବନ। ପ୍ରତିଦିନ ଶହ ଶହ ଲୋକ ଏମିତି ବିପଦ ସଂକୁଳ ଅବସ୍ଥାରେ ଚିଲିକା ପାର ହେଉଛନ୍ତି। ପୁରୀ ସହର ମହକୁମାଠାରୁ ବିଚ୍ଛିନ୍ନ ହୋଇ ରହିଛି କୃଷ୍ଣପ୍ରସାଦ ବ୍ଲକ। ବ୍ଲକର 14 ପଞ୍ଚାୟତର ଲୋକଙ୍କ ଗମନାଗମନ ପାଇଁ ଏକମାତ୍ର ମାଧ୍ୟମ ଚିଲିକାରେ ଜଳଯାତ୍ରା। ପୁରୀ ଜିଲ୍ଲାରୁ ଗଞ୍ଜାମ ଏବଂ ଗଞ୍ଜାମ ଜିଲ୍ଲାରୁ ପୁରୀ ଜିଲ୍ଲାକୁ ସଂଯୋଗ କରିବାକୁ ଏକମାତ୍ର ମାଧ୍ୟମ ସାଜିଛି ଭସା ପୋଲ। ଲୋକ ତ ଏଠି ବହୁତ ହଇରାଣ ହୁଅନ୍ତି, ତ ସେ ଯେଉଁ ଚ୍ୟାନେଲ ଦେଇକି ଯାଏ, ଯେଉଁ ରୋଏଟା ମାନେ ଭସା ପୋଲ ଦେଇକି ଯାଏ, ସେ ତ ପୋତି ହେଇଗଲାଣି। ତାର ତ ଯେଉଁ ପୁନରୁଦ୍ଧାର କରାଯାଉନି। ତା'ପରେ ଭସାଲ ଯେଉଁ ଭେସଲ ଯାଉଛି ସିଡ଼ିଏ ତରଫରୁ, ଆମର ଯେଉଁଟା ଅଛି ସେଇଟା ଅଧା ବାଟରେ କେତେବେଳେ ଲାଖି ହେଉଥିବ ବିପଦ, ମାନେ ସମ୍ପୂର୍ଣ୍ଣ ମାନେ ପୂର୍ଣ୍ଣରେ ଅବସ୍ଥାରେ ଲୋକମାନେ ସେଥିରେ ଯାତାୟାତ କରୁଥିବେ। ବହୁତ ବାଇକ୍ ଗାଡ଼ି ମଧ୍ୟ ସେଟା ପୁଲ୍ ହେଇକି ଥିବ, ଲୋକ ମଧ୍ୟ ଥିବ, ଲାଖି ଯାଇଥିବ, ଏଇଭଳିଆ ଅବସ୍ଥା ରହୁଛନ୍ତି। 12 ବର୍ଷ ହେଲାଣି, ଯଦି ଗୋଟେ ଭେସେଲ ଚ୍ୟାନେଲକୁ ରିପେୟାର କରାଯାଉନାହିଁ, ତା'ର ନବୀକରଣ କରାଯାଇପାରୁନାହିଁ, ଅଟୋମେଟିକ ଲୋକମାନଙ୍କର ଜନସାଧାରଣଙ୍କର ଜୀବନ ସାଙ୍ଗରେ ଏଠି ସରକାର ଖେଳିବା ପାଇଁ ଇଚ୍ଛୁକ ଅଛନ୍ତି। ସିଡିଏକୁ ମୋହରା ବନେଇ ଯାଉଛି, ସିଡିଏ ଏଠି ତାର ହାତରେ ଚୁଡ଼ି ପିନ୍ଧିକିରି ମୋହରା ବନୁଛି। ଓଡ଼ିଶା ସରକାର ଏଠି ଯେଉଁ କୃଷ୍ଣପ୍ରସାଦ ବ୍ରହ୍ମଗିରିବାସୀଙ୍କୁ ଗୋଟେ ଲଲିପପ୍ ଦେଉଛନ୍ତି ଯେ ଆମେ ତୁମର ସେବାରେ ନିଜକୁ ନିୟୋଜିତ କରୁଛୁ, ଏହାଟା ଗୋଟେ ହୀନ ଚକ୍ରାନ୍ତ, ଏହାକୁ ବନ୍ଦ କରନ୍ତୁ ସରକାର। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି 1999 ଚିଲିକାରେ ଭସାପୋଲ ସେବା ଆରମ୍ଭ ହୋଇଥିଲା। ଭସାପୋଲ ଯାତାୟାତ ପାଇଁ ଚିଲିକା ମଧ୍ୟରେ ଏକ ସ୍ୱତନ୍ତ୍ର ନାଳ ବା ଚ୍ୟାନେଲ କରାଯାଇଥିଲା, କିନ୍ତୁ 2011 ଠାରୁ ଖୋଳା ହୋଇନାହିଁ ସ୍ୱତନ୍ତ୍ର ଚ୍ୟାନେଲ। ଫଳରେ ଭସାପୋଲ ଯାତ୍ରା କରୁଥିବା ଚ୍ୟାନେଲ ପୋତି ହୋଇଗଲାଣି। ଚିଲିକାରେ ପାଣି ହ୍ରାସ ହେବା ମାତ୍ରେ ଭସାପୋଲ ଯାତାୟାତରେ ବାଧା ସୃଷ୍ଟି ହେଉଛି। ସେପଟେ ଏନେଇ ସିଡିଏ କର୍ତ୍ତୃପକ୍ଷଙ୍କ କହିବା କଥା ହେଲା ନିର୍ବାଚନ ପରେ ଚ୍ୟାନେଲ ସଫା କରିବାକୁ ଟେଣ୍ଡର ହେବ। ସିଡିଓକୁ ଅନୁରୋଧ କରୁଛୁ, ଏଠି ଚ୍ୟାନେଲଟା ଯେଉଁ ବର୍ତ୍ତମାନ ପୋତି ହେଇଗଲାଣି, ଆମର ଏଠୁ ସାତପଡ଼ାରୁ ଜହ୍ନିକୁଦା ଯେଉଁ ରାସ୍ତା ଅଛି, ଚ୍ୟାନେଲ ଯେଉଁ ପୋତି ହେଇଗଲାଣି ସେଇଟାକୁ କେମିତି ଖୋଳା ହୁଅନ୍ତା, ଆଉ ଇଏ ସିଡିଏ ଦିଅନ୍ତା ଆମର ଏ ଯେଉଁ ଭସାପୋଲ, ସେ ଭସାପୋଲଟା କେମିତି ଆହୁରି ଉନ୍ନତରୁ ଉନ୍ନତ ଧରଣର ଭସାପୋଲ ଆସନ୍ତା, ସେ ବ୍ୟବସ୍ଥା ଟିକେ କରନ୍ତେ। ଚ୍ୟାନେଲ ତ ଖୋଳା ହେଇନଥିଲା, କିନ୍ତୁ ଗୋଟେ ନ୍ୟାଚୁରାଲ ଚ୍ୟାନେଲ ଅଛି, ତାକୁ ଚ୍ୟାନେଲ ଆଉ ଥରେ ଖୋଳିବା ପାଇଁ ପ୍ରସ୍ତାବ ଅଛି। ତା ପାଇଁ ଟେଣ୍ଡର ପ୍ରୋସେସ ଅଛି, ସେଟା ପଞ୍ଚାୟତ ଇଲେକ୍ସନ ଇଲେକ୍ସନ ସରିଲା ପରେ ଆମେ ଯାହା କରିବୁ। 2011 2022 ପର୍ଯ୍ୟନ୍ତ ପ୍ରାୟ 40 ଅଧିକ ଥର ମଝି ଚିଲିକାରେ ଯାତ୍ରୀ ବୋଝେଇ ଭସାପୋଲ ଅଟକିଛି। ଏବେ ଦିନେ ଚାଲିଲେ ଆଉ 2 ଦିନ ବନ୍ଦ ରହୁଛି ଭସାପୋଲ। ସେପଟେ କାଠ ଡଙ୍ଗାକୁ ଭରସା କରି ଲୋକେ କରୁଛନ୍ତି ଜଳଯାତ୍ରା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ।